પ્રાણી ચિકિત્સક સમૂહ છુટી બલાંગીર જિલ્લા તથા રાજ્યના સબુ પ્રાણી ચિકિત્સક કાર્ય બંધ ડાકરા દેવાનરે આગ બહુ બાર તર સંગત તરફ સરકાર ચારિટી દાવી જણાઈ આસુવાળી સરકાર શું વિરોધ કરી ધારણા દે ધારણા જીવજંતુ ચિકિત્સા સઠીક ભાવી ચિકિત્સક

ଆମର ପ୍ରାଣୀ ଚିକିତ୍ସକ ସଂଘ ଯାହା ଆମ ଓଡ଼ିଶାରେ ରହିଛି ବହୁଦିନରୁ ଆମର ଦାବି ସବୁ ଆମେ ସରକାରଙ୍କ ପାଖରେ ଜଣାଇ ଆସିଥିଲୁ ଏ ବିଷୟରେ ମେ ମାସରେ ଥରେ ଆନ୍ଦୋଳନ ହୋଇଥିଲା ଯେଉଁଥିରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ପାଳନରେ ସରକାର ମଧ୍ୟପରିକର ଥାଇ ମଧ୍ୟ କିଛି ନ କରିବାରୁ ଆମେ ପୁଣି ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ବର୍ତ୍ତମାନ ସମୂହ ଛୁଟିରେ ଅଛୁ ଆମର ଚାରିଟି ଦଫାରେ ଆମର ଦାବି ରହିଛି ପ୍ରଥମ ଦାବି ହେଲା କେନ୍ଦ୍ର ସରକାର ଅଧୀନରେ ଥିବା ପ୍ରାଣୀ ଚିକିତ୍ସକମାନେ ପ୍ରତ୍ୟେକ ତିନିରୁ ପାଞ୍ଚ ବର୍ଷ ସମୟ ସୀମା ଭିତରେ ଗୋଟିଏ ପଦୋନ୍ନତିର ବ୍ୟବସ୍ଥା ପାଆନ୍ତି ଆର୍ଥିକ ବେତନରେ ଯେଉଁ ଅଭିବୃଦ୍ଧି ଘଟିବା କଥା ତାହା ଥାଏ ଯେଉଁଟା ଆମ ଓଡ଼ିଶାରେ ନାହିଁ ଯାହାଫଳରେ ଆମ ପ୍ରାଣୀ ଚିକିତ୍ସକମାନେ ପ୍ରାୟ କୋଡ଼ିଏରୁ ପଚିଶ ବର୍ଷ ସମୟ ଯାଏ ଗୋଟିଏ ପଦବୀରେ ରହୁଛନ୍ତି ଯେଉଁଟା ଅତି ଦୁଃଖର ବିଷୟ ଏଇଟା ଆମର ପ୍ରଥମ ଦାବି ଦ୍ୱିତୀୟ ଦାବି ହେଲା କେନ୍ଦ୍ର ସରକାର ଅଧୀନରେ ଆମକୁ ନନ୍ ପ୍ରାକ୍ଟିସିଂ ଆଲାଉନ୍ସ ଦିଆଯାଏ જેટલા આમ ઓડીશરે તૃત્ય દાવી હા આમર જેડર રહી છે તાર પુનર પુનર્વિશ દરકાર પ્રાણી જે ગણના તથા પ્રાણી સંખ્યા રહી સે અનુસાર ડાકત પદવી રહીયા કથા તા મધ્ય કમ રહી છે એના સુવિધા જ સાધારણ દરકાર રોગ નિરાકરણ તથા জটিল ৰোগৰ চিকিৎসা পাই ব্যৱস্থা ৰহিব কথা বিশেষজ্ঞ পদবী ৰহা কথা বিভিন্ন ৰেফৰাল হস্পিটাল ৰ কথা যা জনসাধাৰণৰ পাখেৰে প্ৰাণী চিকিৎসাৰ উন্নতমানৰ সুবিধা উপলব্ধি হব কথা তা আম ৰাজ্যাহি এই চবু দাবীক সন্মিলিত দাবীকুই আমি সমূহ ছুটিৰে ৰছোঁ আশা কৰোঁ চৰকাৰ